ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ କୁଇନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି କିଛି ନୂଆ ଷ୍ଟାଇଲ୍ରେ ଚିକେନ୍ ତରକାରୀର ରେସିପି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚିକେନ୍ ତ ଆପଣମାନେ ବହୁତ ଖାଇଥିବେ। ଆଜି ଟ୍ରାଏ କରନ୍ତୁ ମୋ ଷ୍ଟାଇଲ୍ରେ ଏହି ଚିକେନ୍ ରେସିପି। ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଆଜିର ଏହି ରେସିପିଟି ଷ୍ଟାର୍ଟ କରିବା। ଏବେ ଏଠି ମୁଁ ନେଇଛି 1 କେଜିର ଚିକେନ୍। ତାକୁ ଭଲ ଭାବରେ ଧୋଇକି ସଫା କରି ନେଇ ସେଥିରେ 1 ଚାମଚ ସୋରିଷ ତେଲ ଦେଇନେବି ଓ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଏହାକୁ ମିଶାଇ ଦେବି। ଏବେ ଏଇ ଚିକେନ୍ 10 ମିନିଟ୍ ସାଇଡ଼୍ରେ ରଖିନେବା, ଯାହାଦ୍ୱାରା ଚିକେନ୍ଟି ସେଟ୍ ହେଇଯିବ। ଏବେ ମୁଁ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖି ତେଲକୁ 2ରୁ 3 ଚାମଚ ପକାଇ ଗରମ କରି ନେଇଛି। ଏବେ ସେଥିରେ ଟିକିଏ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ନେଇଛି। ବର୍ତ୍ତମାନ ସାଇଡ଼୍ରେ କାଟିକି ରଖିଥିବା ଆଳୁକୁ ଏବେ ମୁଁ ସେଥିରେ ପକାଇକି ଭଲ ଭାବରେ ଭାଜି ନେବି ବ୍ରାଉନ୍ ହେବା ଯାଏ। ଆଉ ଆଳୁକୁ ମୁଁ ଏହି ସାଇଜ୍ରେ କାଟି ନେଇଛି ଏବଂ ଚିକେନ୍ ତରକାରୀରେ ଆଳୁଟି ପଡ଼ିଥିଲେ ବହୁତ ଭଲ ଲାଗିଥାଏ। ଏବେ ଆମର ଆଳୁଟି ଲାଇଟ୍ ବ୍ରାଉନ୍ ଭଳି ଭଲ ଭାବରେ ଭାଜି ହେଇସାରିଛି। ଏବେ ତାକୁ ଆମେ କାଢ଼ି ନେବା। ବର୍ତ୍ତମାନ ଆଉ ଥରେ ଏବେ କଡ଼େଇରେ 6ରୁ 7 ଚାମଚ ତେଲ ଦେଇ ଭଲ ଭାବରେ ଗରମ କରି ନେଇ ସେଥିରେ ଟିକେ ଚିନି ଏବଂ ତେଜପତ୍ର ପକାଇ ନେଉଛି। ଚିନି ପକାଇବା ଦ୍ୱାରା କଲର୍ଟି ଭଲ ଆସିଥାଏ। ଏବେ ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବହୁତ ପତଳା ପତଳା ସେପ୍ରେ କାଟି ନେଇଛି। ଏବେ ତାକୁ ତେଲରେ ପକାଇ ଭଲ ଭାବରେ ଭାଜି ନେବା। କିଛି ସମୟ ଭାଜିଲା ପରେ ଦେଖନ୍ତୁ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଠି ମୁଁ ମସଲା ପାଇଁ ରସୁଣ, ଅଦା, ପିଆଜ, କାଠ ମସଲା, ଗୁଜୁରାତି ମୁଁ ଗ୍ରାଇଣ୍ଡିଙ୍ଗ କରି ମସଲା ପ୍ରସ୍ତୁତ କରି ନେଇକି ଆସିଛି। ଏବେ ଭାଜି ହେଇଯାଇଥିବା ପିଆଜରେ ଏହି ମସଲାକୁ ଆଡ଼୍ କରିକି ଭଲ ଭାବରେ ଗୋଳାଇ ନେବା। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ 2 ଚାମଚ, ଲଙ୍କାଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ ଓ ଚିକେନ୍ ମସଲାକୁ ଦେଇ ଭଲ ଭାବରେ ଗୋଳାଇ ନେବି। ଏବେ ଏ ମସଲାରେ ଟିକେ ଟିକେ ପାଣି ଦେଇ ମସଲାଟିକୁ ଭଲ ଭାବରେ କଷି ନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ ମସଲାଟି ଆମର ବହୁତ ଭଲ ଭାବରେ କଷି ହେଇସାରିଛି ଏବଂ ତେଲ ମଧ୍ୟ ଉପରକୁ ଭାସି ଆସିଛି। ଦେଖିପାରୁଥିବେ ମସଲାଟି ଆମର କେତେ ବଢ଼ିଆ ଦେଖାଯାଉଛି। ଏବେ ସେଥିରେ ମ୍ୟାରିନେଟ୍ କରିଥିବା ଚିକେନ୍କୁ ଦେବା। ଭଲ ଭାବରେ ମସଲାରେ ମିଶାଇ 10ରୁ 15 ମିନିଟ୍ ଯାଏ କଷି ନେବା, ଯାହାଦ୍ୱାରା ଚିକେନ୍ଟି ଅଧେ ସିଝିଯିବ ଏବଂ ମସଲା ସହିତ ଭଲ ଭାବରେ ମିଶିଯିବ। ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ମୁଁ ଏବେ ସେଥିରେ ଆଳୁକୁ ମଧ୍ୟ ପକାଇ ଭଲ ଭାବରେ କଷି ନେବି। ଆଳୁଟା ମଧ୍ୟ ଯାହାଦ୍ୱାରା ଭଲସେ ସିଝିଯିବ। ଏବେ ମୁଁ ଏଠି ଚିକେନ୍ରେ 1.5 ଗ୍ଲାସ୍ ଗରମ ପାଣି ଦେଉଛି। ପାଣି ଦେଲା ପରେ ଏହାକୁ କଭର୍ କରିନେବି ଏବଂ 15ରୁ 20 ମିନିଟ୍ ପୁଣି ଚିକେନ୍କୁ ପୁରା ସିଝିବା ପାଇଁ ଛାଡ଼ିଦେବି। 15 ମିନିଟ୍ ପରେ ଦେଖନ୍ତୁ ତରକାରୀଟି ଆମର ବହୁତ ଭଲ ଭାବରେ ଫୁଟି ଆସିଛି ଏବଂ ତରକାରୀଟି ମଧ୍ୟ ଆମର ହେଇ ଆସିଛି। ଦେଖନ୍ତୁ ଆଳୁ ଗୁଡ଼ାକ ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି ଏବଂ ଚିକେନ୍ ଗୁଡ଼ାକ ମଧ୍ୟ। ଏବେ ଆମର ଚିକେନ୍ ତରକାରୀଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇସାରିଛି ଏବଂ କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ ଓ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଏକ ନୂଆ ରେସିପିରେ। ରହୁଛି, ନମସ୍କାର।